ମୋର ଇଏ ରାଜନୀତି ଅଭିଳାଷ ଥିଲା। ମୁଁ ଜଣେ ନିରସୟଜନ। ମୁଁ ଯେତେବେଳେ ଏଠୁ ଗଲି, ଓଡ଼ିଶାରେ କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା। ସେଇଥିପାଇଁ ମୁଁ ବାଙ୍ଗାଲୋର ଗଲି ମୋ ସ୍କିଲ୍ ବଢ଼େଇବା ପାଇଁ। ଆଉ ମୁଁ ମୋର ସ୍କିଲ୍ ବି ବଢ଼େଇଛି। ଆଉ କହିବା ବାହୁଲ୍ୟ ମାତ୍ର, ମୁଁ ମୋର ନ୍ୟାସନାଲ୍ ଲେବୁଲରେ ମୋର ଏକ୍ଜିଷ୍ଟାନ୍ସ ଅଛି। ଇଏ ହେଲା ପ୍ରଥମ କଥା। ସେତେବେଳେ ଓଡ଼ିଶା କିଛି ନଥିଲା, ଏବେ କିଛି ଅଛି। ମୁଁ କହୁଛି କିଛି ଅଛି, କିନ୍ତୁ ତଥାପି ଆପଣ, ମୁଁ ୟା ପୂର୍ବରୁ କହିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଭଲ ସ୍କିମ୍, ମୁଁ ୟା ପୂର୍ବରୁ କହିଛି। କିନ୍ତୁ ମୁଁ ଯେତେବେଳେ ଏବେ ଆସିକି ଭିତରକୁ ଯାଉଛି, ଯେତେ ଯାଉଛି, ଏବେ ମୁଁ ଅନୁଭବ କରୁଛି ୟାର ବହୁତ ଲାକୁନା ଅଛି। ୟାକୁ କରେକ୍ସନ୍, ଚେକ୍ ଆଣ୍ଡ ମେକ୍ ନାହିଁ କିଛି। ଗୋଟିଏ ଏକ୍ଜାମ୍ପଲ୍ ଦେବି। ଆପଣ କାର୍ଡ଼ ଖଣ୍ଡେ ଦେଇଛନ୍ତି ଗୋଟେ ପେସେଣ୍ଟକୁ। ମୋତେ 5-6 ଦିନ ତଳେ ଜଣେ ପେସେଣ୍ଟ ଆସି କହିଲା, ସାର୍ ମୋର ଏଇ କାର୍ଡ଼ ଖଣ୍ଡେ ଅଛି, ମୋର ଗୋଟେ ବ୍ରେନ୍ ଟ୍ୟୁମର୍ ଅପରେସନ୍, ବହୁତ କମ୍ପ୍ଲିକେଟେଡ୍ ଟ୍ୟୁମର୍, ମୋତେ ଅପରେସନ୍ କରିବାକୁ ପଡ଼ିବ। ଆପଣ କେମିତି ବନ୍ଦୋବସ୍ତ କରନ୍ତୁ? ଛୋଟ ହସ୍ପିଟାଲ ହୋଇପାରିବନି, କର୍ପୋରେଟର ଯେଉଁଠି ଅଛି ହେବ। ମୁଁ ତାକୁ ସଜେଷ୍ଟ କଲି, ତୁ କଟକ ଯା। କଟକ ଗଲା, ତାକୁ ଦେଲେ 3-4 ମାସ ପରେ ଆସିବା ପାଇଁ କହିଲେ, ଡେଟ୍ ଦେଲେ। ଏମ୍ସ ବି ଗଲା, ତାକୁ ସେଇ 2-3 ମାସ ପରେ ଡେଟ୍ ଦେଲେ। କର୍ପୋରେଟ ହସ୍ପିଟାଲ ଗଲେ, କହିଲେ ଏଇ ଏଇ କାର୍ଡ଼ରେ ଏଡ଼େ ବଡ଼ ଅପରେସନ୍ ହୋଇପାରିବ ନାହିଁ, ତୁମକୁ ଖର୍ଚ୍ଚ କରିବାକୁ ପଡ଼ିବ। କେତେ? 3-3.5 ଲକ୍ଷ ମିନିମମ୍ ଦେବାକୁ ପଡ଼ିବ। ତାପରେ ଆସି ସେ ମୋବାଇଲରେ ମୋତେ ଦେଖେଇଲା, ସାର୍ ଏଇ ଛୋଟ ଛୋଟ ଛୁଆ 2ଟି ମୋର ଅଛନ୍ତି, ଆପଣ କିଛି କରିପାରିବେ କି? ମୁଁ କହିଲି, ଦେଖ ଏଠି ତ ମୁଁ ଆଉ କରିପାରିବିନି, କାର୍ଡ଼ ତ କହୁଛନ୍ତି ହୋଇପାରିବ ନାହିଁ। କହିଲା, ସାର୍ ମୁଁ ବାଙ୍ଗାଲୋର ଯିବି। ସେ ବାଙ୍ଗାଲୋର ଗଲା, ଆପଣ ବିଶ୍ୱାସ କରିବେନି, ଏଇ ପ୍ରୋଗ୍ରାମ୍ ଥିଲା। ମୁଁ କାଲି ପହରଦିନ ରାତିରେ ଗଲି ବାଙ୍ଗାଲୋର, କାଲି ସକାଳ 6ଟାରୁ ଆରମ୍ଭ କରି 3ଟା ପର୍ଯ୍ୟନ୍ତ ତାକୁ ଅପରେସନ୍ କଲି। 8ଟାରେ ଆସି ଏଠେ 10:30 ଏଠି ପହଞ୍ଚିଲି ଏଇ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣ କାର୍ଡ଼ଟା ଦେଇଦେଲେ ହେବ ନାହିଁ, ଏ କାର୍ଡ଼ଟା କେମିତି ଇମ୍ପ୍ଲିମେଣ୍ଟ ହେବ? ଲୋକ କେମିତି, ଇଏ ହେଉଛି ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍। ସେ ପେସେଣ୍ଟ ଏବେ ଅଛି, ମୁଁ ଆଜି ରାତି ଯିବି ତାକୁ ଦେଖିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।